ସେତେବେଳେ ଆମେ ଖେଳୁଥିଲୁ, ସେତେବେଳେ ଜାଣିଥିଲେ କି ମନେ ହଁ ନ୍ୟାସନାଲ୍ ଖେଳୁଛନ୍, କି ଷ୍ଟେଟ୍ ଲେବୁଲ୍ ଖେଳୁଛନ୍, କବାଡ଼ି ପ୍ଲେୟାର୍ ମାନେ ଭାବୁଥିଲେ। ଏଛନ୍କା ଆମର ସବୁ ଯେତେ ସ୍ମୃତି ଥିଲା ସବୁ ଆମର ହଜିଗଲା, ଆମେ କିଛି କରିନି ପାର୍ବାର। ଏ ଲୁହର କି ନାଁ ଦେବେ ଆପଣ? ଆମେ କ୍ଷମା କରିପାରିବା ତ ଆମର ଅପାରଗତାକୁ, ସତରେ କାହିଁକି ଜୀବନ ଏମିତି ଏକ ପରାଜୟ ଯେଉଁଠି ପାଦେ ପାଦେ ନିଜଠୁ ନିଜେ ହଜିଯିବାର ଭୟ। ନିରେଖି ଦେଖିଲେ, ଝିଅଟିକୁ ଦେଖିଲେ ଲାଗୁନି ଈଶ୍ୱର ଜଣେ ଦରିଦ୍ର ସ୍ଥପତି, ତାର ଲୁହ ଦୁଃଖ ଓ ଦୀର୍ଘଶ୍ୱାସ, ଅସହାୟତା ଓ ଅବଶୋଷ ସତେ ଯେମିତି ଦେହସୁହା ଉପାସ ପରି ବୁଳା ହୋଇଛି ତା ଚମର ଚାଦରରେ। ତାର ମୁଣ୍ଡ କାହିଁ ଯେ ମାଗିବ ଆଶା କି ଆକାଶ, ନିଜର ବୋଇଲେ ଭଙ୍ଗା ଖପରା ପରି ପିଠି କାମୁଡ଼ି ପଡ଼ିଥିବା ଗୋଟିଏ ଶିଉଳ ଲଗା ପେଟ, ନହେଲେ ଦୁଃଖର ସ୍ଥାପତ୍ୟରେ ବୋଝେ କାରୁଣ୍ୟ ପରି ଦିଶୁଥିବା ପରାସ୍ତ ପିଠି। ଅତି ବେଶୀରେ ଏଇ ଚାଳ ଛପର ଓ ସେ ଘର ଭିତର କୋଉ କନ୍ଦିରେ ବ୍ୟାଗରେ ପଶି ବୁଢ଼ିଆଣୀ ବସାଗୁଡ଼ା ହୋଇଥିବା ପୁରସ୍କାର ଭର୍ତ୍ତି ଏଇ ବ୍ୟାଗ ଖଣ୍ଡିଏ, ନହେଲେ ଏଇ ସାର୍ଟିଫିକେଟ କେଇ ଖଣ୍ଡ। କବାଡ଼ି ଖେଳିକରି ନ୍ୟାସନାଲ୍ ଖେଳିକରି ଆମେ ଭାବୁଛୁ କି ଆମେ ନ୍ୟାସନାଲ୍ ଖେଳୁ, ଆମକୁ ଯେତେବେଳେ ଖେଳୁଥିଲୁ ଆମକୁ ଗର୍ବ ଲାଗୁଥିଲା ଆମେ ନ୍ୟାସନାଲ୍ ଖେଳୁଛୁ କେତେ ଭଲ। ଲେଖେନ୍ ଏଛନ୍କା ଆମେ କାଁ କରୁଛୁ, ଘରେ ଅଛୁ, କିଛି ଫେସିଲିଟି ନି ମିଳିବା ବୋଲିକରି ନ୍ୟାସନାଲ୍ ଖେଳିକରି ଆମକୁ କିଛି ଲାଭ ନାହିଁ। କବାଡ଼ି ଖେଳୁ ଆମେ ଭାବୁଥିଲୁ କବାଡ଼ି ଖେଳୁ, ଫୁଟବଲ୍ ଖେଳୁ, ଅଲ୍ ପ୍ଲେୟାର୍ ଯେନ୍ଟା ଆମେ ଖେଳି ପାର୍ମୁ ଖେଳୁ ଭାବୁଥିଲୁ, ସେଟା ବି ହେଇନି ପାର୍ଲା। ଏବେ କିଛି ଫେସିଲିଟି ନି ମିଳି ବୋଲିକରି ଆମେ ଘରେ ବସି ରହିଛୁ। ନା ହେଉଛି ନମିତା ଭୋଇ, ଦିନେ ଜାତୀୟ ସ୍ତରରେ ଖେଳୁଥିଲେ କବାଡ଼ି, ଓଡ଼ିଶା କବାଡ଼ି ଦଳର ଥିଲେ ସେ କ୍ୟାପ୍ଟେନ୍, ଆଉ ଓଡ଼ିଶାକୁ ଦେଇଥିଲେ ସେହି ସମୟରେ ଏକ ସ୍ୱର୍ଣ୍ଣ ପଦକ। କିନ୍ତୁ ଆଜି ସମୟରେ ଏହି ଚମ୍ପିଅନ୍ ବା ଏହି କ୍ୟାପ୍ଟେନ୍ ଦୁର୍ଦ୍ଦଶାର ଦିନ ଭୋଗୁଛି। ଏତେ କଥା ଶୁଣି କ'ଣ ଭାବୁଛନ୍ତି? ଇଏ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଗମ୍ଭାରୀଗୁଡ଼ା ଗାଁର ଆଦିବାସୀ ଝିଅ ନମିତା ଭୋଇ। ଦିନେ କବାଡ଼ି କୋର୍ଟରେ ନମିତାଙ୍କ ଟ୍ୟାକଲ ଓ ରେଡ୍ ଦେଖି ଶତ୍ରୁପକ୍ଷର ଛାତି ଥରୁଥିଲା, ଏବେ କିନ୍ତୁ ଝଡ଼ର ଇଗଲ୍ ସାଥିରେ ହଳେଆ ସ୍ପର୍ଦ୍ଧାର ହାତ ନେଇ ସେ ଅହରହ ଜୁଝୁଛନ୍ତି। 2014ରେ 14 ବର୍ଷରୁ କମ୍ ଓଡ଼ିଶା ଟିମ୍ର କପ୍ତାନ ଥିଲେ ନମିତା। ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଗୌରବ ଆଣିଥିଲେ, ହେଲେ ଆମ ସରକାର କ୍ରୀଡ଼ାର ବିକାଶ ନାଁରେ ନମିତାଙ୍କ ଏଭଳି ବିକାଶ କରିଛନ୍ତି ଯେ ସେ ବାଧ୍ୟ ହୋଇଛନ୍ତି ବିଲରୁ ମାଟି ଉଠାଇବାକୁ, ବାସନ ମାଜିବାକୁ, ପୁଣି ଝାଡ଼ୁ ମାରିବାକୁ। ଆମକୁ କିଛି ଫେସିଲିଟି ନି ମିଳି ବୋଲିକରି ଆମେ ଏତେ ଖେଳୁ, ଖେଳିଲା ବେଳକେ ଗୋଟେ ବହୁତ ପରିଶ୍ରମ କରିବାକେ ପଡ଼ୁଛି, ସେ ପରିଶ୍ରମ ନେ ସୁର କଲେ ବହୁତ କାନ୍ଦି ଲାଗ୍ସି। ଆଉ ତାପରେ ଏଛନ୍କେ ସେଥିର୍ ଲାଗି ବୋଲିକରି ମୁଇଁ ସାର୍ଟିଫିକେଟ୍ ମୋର ସ୍କୋପ୍ ମାନେ ଯେନ୍ ଅଛେ ସେଟାକେ ମୁଁ ଧ୍ୟାନ ନେଇ ଦେବାର୍ ରଖବାର୍ ବି ନାଇଁ ଭଲସେ। ମୁଁ ଖେଳିକରି କିଛି ମୋର ଫାଇଦା ନାଇଁ, କିଛି ହେନ୍ତା ଭାବିକରି ମୁଇଁ ମୋଟା କିଛି ଧ୍ୟାନ ନେଇ ଦେଇ ମୁଇଁ। ତେବେ ନମିତାଙ୍କୁ ନ୍ୟାୟ କେବେ? ରାଜ୍ୟ ପାଇଁ ସଫଳତା ଆଣିଥିବା ଖେଳାଳିଙ୍କ ଗର୍ବ ଓ ଗୌରବକୁ କେତେଦିନ ଗୋଇଠା ମାରିବେ ରାଜ୍ୟ ସରକାର? ନମିତାଙ୍କ ଦୁର୍ଦ୍ଦଶା ଖୋଲି ଦେଇଛି ରାଜ୍ୟ ସରକାରଙ୍କ ମିଛ କ୍ରୀଡ଼ା ପ୍ରୋତ୍ସାହନର ଗୁମର। ଗୋଟିଏ ପଟେ ହକି ୱାର୍ଲ୍ଡ କପ୍, ହକି ସ୍ପନ୍ସର, ବଡ଼ ସ୍ପୋର୍ଟସ୍ ଇଭେଣ୍ଟ ନେଇ ବଡ଼ ବଡ଼ ପ୍ରଚାର, ବଡ଼ ବଡ଼ ବଲିଉଡ୍ ଷ୍ଟାର୍ଙ୍କ ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ସତ ବନାମ ପ୍ରଚାରର ବଡ଼ ଉଦାହରଣ ବଲାଙ୍ଗୀରର ନମିତା ଭୋଇ। ଦିନେ କବାଡ଼ି କୋର୍ଟରେ ସେ ଥିଲେ କୁଇନ୍, ଆଉ ଏବେ ଜୀବନ ବିତୁଛି ଓଡ଼ିଆରେ। ରାଜ୍ୟ ପାଇଁ କବାଡ଼ିରେ ସଫଳତା ଆଣିଥିବା ନମିତାଙ୍କୁ କାଣିଚାଏ ବି ପଚାରିଲେ ନାହିଁ ରାଜ୍ୟ ସରକାର। କ୍ରୀଡ଼ା ବିଭାଗ ବି ଭୁଲିଗଲା ନମିତାଙ୍କୁ। ବାପା ମାଆଙ୍କୁ ସାଥୀ କରି ତେଲ ଲୁଣର ସଂସାର ଚାଲେ ଏଇ ଭଙ୍ଗା କୁଡ଼ିଆରେ। ପ୍ରତିଦିନ ତିନି ଓଳି ଖାଇବା ବି ମୁସ୍କିଲ, ବୋଝ ବୋହୁଛନ୍ତି, ବାସନ ମାଜୁଛନ୍ତି, ହେଲେ କ୍ରୀଡ଼ାକୁ ନେଇ ବାହା ବାହା ନେଉଥିବା ରାଜ୍ୟ ସରକାରଙ୍କର ନଜର ପଡ଼ୁନି ନମିତାଙ୍କ ଉପରେ। ଘରେ କବାର କମ୍ କରୁଛେ ଆର୍ ପୋଲା ରୁଇସି, ଲଟା ଘିଛି, ଭାତ ରାନ୍ଧ୍ସି, ବାର କବାର ମାନେ କରସୁଁ, ସବୁଟା ଘରର କବାର ଆର୍ ନେଇ ନେଇ ଖେଲି ଯିବା। ଆର୍ କେନ୍ ବି ଖେଳେଇ ନେବେ, କି ଖେଳେଇ ନେବା ଆଜ୍ଞା ମାନେ ନେଲେ ତ ଖେଳେଇ ନେବା, ଖେଳି ଯିବା। ନମିତା ପାଇଁ କିଛି ସରକାର ସୁବିଧା କରୁନାହିଁ, ତେଣୁ ମୁଁ କ'ଣ କରିବି ଆଜ୍ଞା କହ? ସରକାର ତ ଯାହା ଚାହିଁଲେ ତାହା କରିପାରୁଛି, ମୁଁ ଅନୁରୋଧ କ'ଣ କରିବି? ସେ ଓଡ଼ିଶା ପାଇଁ ଖେଳିଛି, ରାଜ୍ୟ ପାଇଁ ଖେଳିଛି, ତା ପାଇଁ କିଛି ଗୋଟେ ସେ କରିବା କଥା ତ କରୁନାହାନ୍ତି, ଏଠୁ ମୁଁ କ'ଣ ଆଉ ସରକାରକୁ ଜଣେଇବି?
क्रीड़ामंत्री तुषारकांति बेहरा बलांगीर जिलापा चंचल रणा शुणुंत तो नमिता गुहारी राज्यर गर्व गौरव नमिता अवस्थापी दायी किए कहीं मुंड पक्का घर कहीं नमिता मिललानी निजुक्ति खेलाड़ी प्रति राज्य सरकार ये कि हतादर बलांगीर गंभारीगुड़ भिड जर्नालीस्ट उमेश महाराणा सह सतरूपा सामंतराय रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।